ପଟେ ରେଡ୍ କାର୍ପେଟରେ ସ୍ୱାଗତ ହେଲେ ଶିକ୍ଷକ, ଆଉ ଗୋଟେ ପଟେ ରାଜରାସ୍ତାରେ ଆନ୍ଦୋଳନରତ ଶିକ୍ଷକ। ଏମିତି କିଛି ଚିତ୍ର ବର୍ତ୍ତମାନ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଗତ 16 ଡିସେମ୍ବରରେ ରାଜ୍ୟର 6131 ଶିକ୍ଷକଙ୍କୁ ଦିଆଯାଇଥିଲା ନିଯୁକ୍ତିପତ୍ର। କଳିଙ୍ଗ ଷ୍ଟାଡିୟମରେ ଆଖି ଝଲସା ଆତସବାଜି ସାଙ୍ଗକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଯୁକ୍ତ ଥିଲେ ଶିକ୍ଷକ। ଶିକ୍ଷା ବିଭାଗ ଲାଗି ସ୍ୱର୍ଣ୍ଣିମ ମୁହୂର୍ତ୍ତ କହି ସେଲିବ୍ରେସନ କଲେ ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ଆଗକୁ ଆହୁରି ଶିକ୍ଷକ ପଦବୀ ପୂରଣ ଲାଗି ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ଅପରପଟେ ହକ୍ ପାଇଁ ଆଜି ବି 2015 ବ୍ୟାଚ୍ର ଓଡ଼ିଶା ଗରିଷ୍ଠ ଶିକ୍ଷକ ଲୋୟର ପିଏଚ୍ଡିରେ କଟୁଛନ୍ତି। ଯେ ସରକାର ନୂତନ ଭାବରେ ହାଇସ୍କୁଲରେ 6153 ଜଣ ଲୋକଙ୍କୁ ନିଯୁକ୍ତି ଦେଇ ବାହା ବାହା ନେଉଥିଲା ବେଳେ ଏବଂ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଥିଲା ବେଳେ ଆମମାନଙ୍କୁ 7 ବର୍ଷ ହେଲା ନିଯୁକ୍ତି ଦେଇ ନିୟମିତ ନ କରିବା ପଛର କାରଣ କ'ଣ ରହିଛି ଆମେ ଏକଥା ବୁଝିପାରୁନାହୁଁ। ତେଣୁ ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛୁ ଯେ ସରକାର କ'ଣ ପାଇଁ ତାଙ୍କ ଭିତରେ କ'ଣ ରହିଛି, ଯେତେବେଳେ ନିୟମିତ ମାନେ ନିଯୁକ୍ତି ଦିଅନ୍ତି ସେ କ'ଣ ଜାଣନ୍ତି ନାହିଁ କି ଏମାନଙ୍କୁ ନିୟମିତ କରିବାର ଆବଶ୍ୟକତା ଅଛି ବୋଲି। ତେଣୁ ଆମକୁ ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ ପାଇଁ ଦରକାର ପଡ଼ୁଛି? ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ଅନୁରୋଧ ଏବଂ ଆପତ୍ତି କରିବା ସତ୍ତ୍ୱେ ଯେତେବେଳେ ଆମେ ଦାବି ପୂରଣ ନହୋଇପାରିଲା, ଆମେ ଯେତେବେଳେ ରେଗୁଲାର ନହୋଇପାରିଲୁ, ତେଣୁ ବାଧ୍ୟ ହୋଇକି ଆମେ ରାଜରାସ୍ତାରେ ଆଜି ବସିବା ପାଇଁ ଯାଇଛୁ। ଶିକ୍ଷକଙ୍କ ମଧ୍ୟରେ ଏଭଳି ପାତ୍ର ଅନ୍ତରକୁ ସମାଲୋଚନା କରିଛନ୍ତି ବିରୋଧୀ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହା ଶାସକ ଦଳର ଏକ ଚାଲ, ବିଜେଡି ସ୍ମାର୍ଟ ଗେମ୍ ଖେଳୁଛି ବୋଲି କହିଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ସେଥିରେ ପଞ୍ଚାୟତ ନିର୍ବାଚନ ସମ୍ପର୍କ କିଛି ନାହିଁ। ସରକାର ଫେଜ୍ ୱାଇଜ୍ ନିଯୁକ୍ତି ଦେଉଛନ୍ତି ଏବଂ ରାଜ୍ୟର ଆର୍ଥିକ ସ୍ଥିତିକୁ ଚାହିଁକରି ଯେତେ ଡିସିପ୍ଲିନ୍ରେ, ଖାଲି ତ ଶିକ୍ଷକ ନୁହଁନ୍ତି, ଅନ୍ୟ ହାଇସ୍କୁଲ ଶିକ୍ଷକମାନଙ୍କର ଅଛି, ସେକ୍ରେଟେରୀ ଅମଲାମାନଙ୍କର ଅଛି, ବହୁ ଜାଗାରେ ଭାକେନ୍ସି ଅଛି, କିନ୍ତୁ ତାକୁ ପୂରଣ କରିବା ପାଇଁ ଆର୍ଥିକ ସଂସ୍ଥାନ କଲା ପରେ ତାକୁ ଫେଜ୍ ମ୍ୟାନର୍ରେ ସେ ନିଯୁକ୍ତି ଦେଉଛନ୍ତି। ଟିଚରଙ୍କ କଥା ନୁହଁ, ଇଏ ଗୋଟେ କଥା ହେଉଛି ଯେଉଁମାନେ ମଣିଷ ତିଆରି କରନ୍ତି ତାଙ୍କ ପାଇଁ ଏଇଟା ଗୋଟେ ପ୍ରତାରଣା। ଆଉ ଏ ସରକାର ପଞ୍ଚାୟତ ନିର୍ବାଚନ ହଉ ପୌର ନିର୍ବାଚନ ହଉ, ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ। ଏବଂ ନିଯୁକ୍ତି ନାଁରେ ଆପଣମାନେ ଦେଖିଥିବେ 3-4 ଦିନ ତଳେ ନିଯୁକ୍ତି ନାଁରେ ଯେମିତି କଳିଙ୍ଗ ଷ୍ଟାଡିୟମରେ ପ୍ରାଣ ପକେଇ ନାଲି କାର୍ପେଟ ପକେଇକି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଲା ଭଳିଆ, କାହିଁକି ତା ପରୋକ୍ଷରେ ଟିଚର ମାନେ ମଧ୍ୟ କହିଛନ୍ତି ସେ ବିଷୟରେ। ଏବଂ ଗୋଟେ କୋଭିଡ ସମୟରେ ଜନସାଧାରଣଙ୍କୁ ବାଣ ପାଇଁ ମନା ହେଉଛି, ସେଠି ଗୋଟେ ଭବ୍ୟ ସ୍ୱାଗତ କଲା ଭଳିଆ କରି ସେଠି ଯାଇ ଲୋକ ଦେଖାଣିଆ ଭାବରେ କରୁଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଗୋଟେ ପଞ୍ଚାୟତ ନିର୍ବାଚନରେ ଏମିତି ଟିଚର ମାନଙ୍କୁ ଆମେ ନିଯୁକ୍ତି ଦଉଛୁ, ଟିଚର ମାନଙ୍କୁ ଆମ ଫେବରେ ବା ଆମ ସପକ୍ଷରେ ଆଣିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ପୂର୍ବରୁ ଯୁବକ ଓ ଛାତ୍ରଛାତ୍ରୀଙ୍କୁ ମୋହରା କରିଥିବା ଶାସକ ଦଳ ଏବେ ଶିକ୍ଷକଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରସ୍ତୁତ ହେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପଙ୍କ ସହ ସତ୍ୟପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।